ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ବୃହସ୍ପତି ମହାଗ୍ରହ ହେଉଛନ୍ତି ଗ୍ରହ ଜଗତର ସବୁଠାରୁ ଅଧିକ ଶୁଭ ଗ୍ରହ। ବୃହସ୍ପତି ମହାଗ୍ରହଙ୍କର ଆଶୀର୍ବାଦ ବିନା କୌଣସି ବ୍ୟକ୍ତି ତା ଜୀବନରେ ଉନ୍ନତି କରିପାରିବ ନାହିଁ ବା ବହୁତ ଉପରକୁ ଉଠିପାରିବ ନାହିଁ। କାରଣ ବୃହସ୍ପତି ମହାଗ୍ରହ ହେଉଛନ୍ତି ଧନର କାରକ, ବାଣୀର କାରକ, କଥା କହିବା ଶୈଳୀର କାରକ, ଜ୍ଞାନର କାରକ, ବିବାହର କାରକ, ସନ୍ତାନର କାରକ, କର୍ମର କାରକ ଏବଂ ଆୟର କାରକ। ଏତେ ଗୁଡ଼ିଏ ବିଭାଗର ଅଧିପତି ଗ୍ରହ ହୋଇଥିବାରୁ ତାଙ୍କର ଶୁଭ ଆଶୀର୍ବାଦ ବିନା କୌଣସି ବ୍ୟକ୍ତି ଜୀବନରେ ଉପର ସ୍ତରକୁ ଯାଇପାରିନଥାଏ। ଏହି ବୃହସ୍ପତି ମହାଗ୍ରହ ମେ ମାସ 1 ତାରିଖରୁ ବୃଷ ରାଶିରେ ଗୋଟିଏ ବର୍ଷ ଧରି ଅବସ୍ଥାନ କରିବେ। ଏହି ଗୋଟିଏ ବର୍ଷର ଅବସ୍ଥାନ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କୁ ଶୁଭ ଫଳ ଦେବ କିମ୍ବା ଅଶୁଭ ଫଳ ଦେବ, ସେସବୁ ବିଷୟରେ ଆମେମାନେ ଆଜି ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବୃହସ୍ପତି ମହାଗ୍ରହଙ୍କ ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କର ଗୋଟିଏ କଥା ଜାଣିବା ଆବଶ୍ୟକ। ଚାରୋଟି ଗ୍ରହ ଆମର ଜୀବନଚକ୍ରକୁ ବହୁତ ମାତ୍ରାରେ ପ୍ରଭାବିତ କରିଥାନ୍ତି। ଏହି ଚାରୋଟି ଗ୍ରହ ଗୋଟିଏ ରାଶିରୁ ଅନ୍ୟ ଗୋଟିଏ ରାଶିକୁ ଯିବା ପାଇଁ ବହୁତ ଲମ୍ବା ସମୟ ନେଇଥାନ୍ତି ବା ଗୋଟିଏ ରାଶିରେ ଗୋଟିଏ ଭାବରେ ବହୁତ ଅଧିକ ସମୟ ଯାଏ ରହିଥାନ୍ତି। ସେଥିପାଇଁ ସେମାନଙ୍କର ପ୍ରଭାବ ବହୁତ ଅଧିକ ରହିଥାଏ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ଉପରେ। ସେହି ଚାରୋଟି ଗ୍ରହ ହେଲେ ଶନି, ରାହୁ, କେତୁ ଏବଂ ବୃହସ୍ପତି ମହାଗ୍ରହ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନି ମହାଗ୍ରହ ପଞ୍ଚମ ଭାବରେ ବହୁତ ଶୁଭ ଭାବରେ ଶୁଭ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ମେ ମାସ ପରଠାରୁ ଗୋଟିଏ ବର୍ଷ ଯାଏ ମଧ୍ୟ ସେହି ଏକା ଜାଗାରେ ଅବସ୍ଥାନ କରି ରହିବେ। ଶନି ମହାଗ୍ରହଙ୍କର ଏହି ଶୁଭ ଭାବରେ ଅବସ୍ଥାନ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କୁ ବିଦ୍ୟା କ୍ଷେତ୍ରରେ ବହୁତ ଶୁଭଫଳ ପ୍ରଦାନ କରିବ। ସେମାନଙ୍କ ଉପରେ ଈଶ୍ୱରଙ୍କର କୃପା ରହିବ। ପ୍ରତ୍ୟେକଟି କାର୍ଯ୍ୟରେ ବିଜୟୀ ହେବା ପାଇଁ ଚାକିରି ବୃତ୍ତି ସେମାନଙ୍କୁ ପ୍ରାପ୍ତ ହେବ। ଉଚ୍ଚ ଶିକ୍ଷାରେ ସେମାନେ ଉନ୍ନତି କରିବେ। ପ୍ରେମ ପ୍ରଣୟରେ ମଧ୍ୟ ସେମାନେ ସଫଳତା ପ୍ରାପ୍ତ କରିବେ। ତୁଳା ରାଶି ପାଇଁ ରାହୁ ମହାଗ୍ରହ ଷଷ୍ଠ ଭାବରେ ଅବସ୍ଥାନ କରିଥିବା ଯୋଗୁଁ ଶତ୍ରୁମାନଙ୍କୁ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଦମନ କରିବେ। ଶତ୍ରୁମାନେ ପରାସ୍ତ ହେବେ। ଯେଉଁମାନେ ରୋଗ ଭୋଗ କରୁଛନ୍ତି, ରୋଗ ସେମାନଙ୍କର ଉପଶମ ହେବାକୁ ଲାଗିବ। ଋଣ କରଜରେ ଯେଉଁମାନେ ହନ୍ତସନ୍ତ ହେଉଛନ୍ତି, ସେମାନେ ସେଥିରୁ ରକ୍ଷା ପାଇବେ ଏବଂ ସେମାନଙ୍କ ପାଇଁ ସୁବିଧା ସୁଯୋଗ ଜୁଟିବ, ଯାହାଫଳରେ ସେମାନେ ଋଣ କରଜରୁ ନିଜକୁ ରକ୍ଷା କରିପାରିବେ। କେତୁ ମହାଗ୍ରହ ଦ୍ୱାଦଶ ଭାବରେ ଅବସ୍ଥାନ କରୁଥିବାରୁ ଖର୍ଚ୍ଚର ମାତ୍ରା ସେମାନଙ୍କର କମ୍ ହେବ। ଅଯଥା ଖର୍ଚ୍ଚରୁ ସେମାନେ ରକ୍ଷା ପାଇବେ। କ୍ଷତିକାରକ ପରିସ୍ଥିତିରୁ ମଧ୍ୟ ନିଜକୁ ରକ୍ଷା କରିପାରିବେ। ବର୍ତ୍ତମାନ ଆସନ୍ତୁ ଜାଣିବା, ବୃହସ୍ପତି ମହାଗ୍ରହଙ୍କର ବୃଷ ରାଶିରେ ଅବସ୍ଥାନ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କୁ କ'ଣ ଫଳ ପ୍ରଦାନ କରିବ। ତୁଳା ରାଶି ପାଇଁ ବୃଷ ରାଶି ହେଉଛି ଅଷ୍ଟମ ରାଶି। ଏହି ଅଷ୍ଟମ ଭାବରେ ବୃହସ୍ପତି ମହାଗ୍ରହ ଅବସ୍ଥାନ କରିବେ, ଯାହା ଏକ ଦୁସ୍ଥାନ। କିନ୍ତୁ ତୁଳା ରାଶିର ମାଲିକ ଶୁକ୍ର ମହାଗ୍ରହ, ଯିଏକି ବୃଷ ରାଶିର ମଧ୍ୟ ମାଲିକ, ତାଙ୍କରି ଘରେ ବୃହସ୍ପତି ମହାଗ୍ରହଙ୍କର ଅବସ୍ଥାନ ରହୁଥିବା ଯୋଗୁଁ ବୃହସ୍ପତି ମହାଗ୍ରହ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କୁ ଦୁସ୍ଥାନରେ ଥାଇ ମଧ୍ୟ ବହୁତ କିଛି ଶୁଭ ଫଳ ପ୍ରଦାନ କରିବେ। ଅଚାନକ ଧନ ପ୍ରାପ୍ତ ହେବ। ଜୁଆ, ଲଟେରୀ କ୍ଷେତ୍ରରୁ ଲାଭର ସମୟ। ଅଚାନକ ଚାକିରି ବୃତ୍ତି ପ୍ରାପ୍ତ ହେବ କିମ୍ବା ଚାକିରି ବୃତ୍ତିରେ ପ୍ରମୋସନ ହେବାର ମଧ୍ୟ ସମୟ। କିନ୍ତୁ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଏହି ଗୋଟିଏ ବର୍ଷ ସତର୍କତାର ସହିତ କାର୍ଯ୍ୟ କରିବା ଆବଶ୍ୟକ। ବୁଝି ବିଚାରି ନିଜର ଧନକୁ କୌଣସି କ୍ଷେତ୍ରରେ ଲଗାଇବା ଆବଶ୍ୟକ। ଯାନବାହନ ଚଳାଚଳ ସମୟରେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ରୋଗ ଯଦି କିଛି ଅଛି, ତାହେଲେ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। ବୃହସ୍ପତି ମହାଗ୍ରହ ବୃଷ ରାଶିରେ ଅବସ୍ଥାନ କରି ତୁଳା ରାଶିର ଦ୍ୱାଦଶ ଭାବକୁ ଦେଖିବେ। ଏହା ଫଳରେ ଖର୍ଚ୍ଚ କମିବ। ଯଦି ବା କିଛି ଖର୍ଚ୍ଚ ହେବ, ଏହା ଭଲ କାମରେ ଖର୍ଚ୍ଚ ହେବ, ମାଙ୍ଗଳିକ କାର୍ଯ୍ୟରେ ଖର୍ଚ୍ଚ ହେବ। ଦୂର ସ୍ଥାନରୁ ଲାଭ ପ୍ରାପ୍ତ କରିବାର ସମ୍ଭାବନା, ବିଦେଶରୁ ସୁବିଧା ସୁଯୋଗ ମିଳିବାର ମଧ୍ୟ ବହୁତ ସମ୍ଭାବନା। ବୃହସ୍ପତି ମହାଗ୍ରହ ତୁଳା ରାଶିର ଧନ ଭାବକୁ ଏହି ଗୋଟିଏ ବର୍ଷ ଦୃଷ୍ଟି ଦେଉଥିବାରୁ ପ୍ରଚୁର ମାତ୍ରାରେ ସୁବିଧା ସୁଯୋଗ ମିଳିବ, ଯାହାଫଳରେ ଆୟର ସ୍ରୋତ ଖୋଲିଯିବ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ପ୍ରତ୍ୟେକଟି କାର୍ଯ୍ୟରେ ସେମାନେ ସଫଳତା ପ୍ରାପ୍ତ କରିବେ। କାରଣ ସଫଳ ନହେଲେ ଧନ ଆସିବ ନାହିଁ। ଧନ ପ୍ରଚୁର ମାତ୍ରାରେ ଆସିବାକୁ ଥିବାରୁ ପ୍ରତ୍ୟେକଟି କାମରେ ତୁଳା ରାଶିର ବ୍ୟକ୍ତିବିଶେଷମାନେ ସଫଳତା ପ୍ରାପ୍ତ କରିବେ। ଚାକିରି, ବୃତ୍ତି, ବ୍ୟବସାୟରେ ସେମାନେ ସଫଳ ହେବେ। ଚତୁର୍ଥ ଭାବକୁ ବୃହସ୍ପତି ମହାଗ୍ରହ ଦେଖୁଥିବାରୁ ଗୃହ ପରିବାରରେ ଶାନ୍ତି ସୌହାର୍ଦ୍ଦ୍ୟର ବାତାବରଣ ରହିବ। ଯାନବାହନ, ଗୃହ, ଭୂମି କିଣିବାର ସମୟ। ତେଣୁ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଷ୍ଟମ ଭାବରେ ଥିବା ବୃହସ୍ପତି ମହାଗ୍ରହ ବହୁତ ଶୁଭ ଫଳ ପ୍ରଦାନ କରିବେ। କିନ୍ତୁ କିଛିଟା କ୍ଷେତ୍ରରେ ସତର୍କତା ମଧ୍ୟ ଅବଲମ୍ବନ କରିବା ନିହାତି ଆବଶ୍ୟକ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ବୃହସ୍ପତିଙ୍କର ଶୁଭ ଫଳକୁ କେମିତି ଅଧିକ ପାଇବେ, ସେ ବିଷୟରେ ଆମେ 12ଟି ରାଶି ଉପରେ ଆଲୋଚନା କରିସାରିଲା ପରେ ଆଲୋଚନା କରିବା। ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।